ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଆଶା କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ସୁଜି ଉପମା। ତ ଚାଲନ୍ତୁ, ମୁଁ ଆଜି ସୁଜି ଉପମା କେଉଁ ଭାବରେ ବନେଇଲି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ତା ସହିତ ମୁଁ କରିଥିଲି ସମ୍ବର କରିଥିଲି, ଆଉ ସମ୍ବର ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ନେକ୍ସଟ ଗୋଟେ ଭିଡ଼ିଓରେ ଦେଖେଇବି। ଆଉ ଚାଲନ୍ତୁ, ତ ଉପମା କରିବା ପାଇଁ ମୁଁ ଫୁଲକୋବି ନେଇଛି, ଗାଜର, ବନ୍ଧାକୋବି, ଆଳୁ ଗୋଟେ ଚୁନ ଚୁନ କରି କାଟି ନେଲି। କାଟି ସାରିଲା ପରେ ଏହାକୁ ଭଲ ଭାବରେ ଧୋଇ ନେବି ଟିକେ। ହଁ, ଧୋଇ ସାରିଲା ପରେ ମୁଁ ହେଉଛି ପ୍ୟାନ୍ରେ ତେଲ ଗରମ ହେଇସାରିଲା ପରେ ତେଲ ଟିକେ ପକାଇକି ୟାକୁ ଟିକେ ଭାଜି ନେବା। ଲୁଣ ହଳଦୀ ପକାଇକି ଭାଜି ନେବା, ହାଲକା ଟିକେ ଭାଜି ନେବା। ଆଉ ସେଇ ଭିତରେ ହେଉଛି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ ଆଉ ହଳଦୀ ଗୁଣ୍ଡ କିଛି ପକାଇବା। ଆଉ ହେଉଛି ଭଲ ଭାବରେ ଟିକେ ନାଡ଼ି ଦେବା। ନାଡ଼ି ସାରିଲା ପରେ ଆପଣମାନେ ମୋ ଚ୍ୟାନେଲ୍ଟିକୁ ଯଦି ନୂଆ ଆସିଥିବେ, ଦୟାକରି ମୋ ଚ୍ୟାନେଲ୍ଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କିଛି ସମୟ ଢଙ୍କେଇ ସାରିଲା ପରେ ଢଙ୍କାଟିକୁ କାଢ଼ି ଦେଇକି ପୁଣି ଢାଳି ଦେବେ, ନହେଲେ ନହେଲେ ଲାଗିଯିବାର ସମ୍ଭାବନା ଥାଏ ନା। ପୁଣି ଏହାକୁ ଆମେ ଢାଙ୍କିଦେବା। ତାପରେ ଏଥିରେ ଆମେ ବିଲାତି ପକାଇବା। ବିଲାତି ମୁଁ କାଟି ଦେଉଛି, ବିଲାତି କାଟିକି ରଖିଥିଲି। ଏଇଥିରେ ଯେଉଁ ଭଜା ଗୁଡ଼ାକ ଭାଜୁଛି, ସେଥିରେ ମୁଁ ଟମାଟୋ ଗୁଡ଼ା ପକାଇଦେଲେ ଦେଲେ ଭଲ ଟମାଟୋ ଗୁଡ଼ାକ ମେଲ୍ଟ ହେଇଯିବ ଆଉ ଭଲ ଭାବରେ ଭାଜି ବି ଯିବ। ଆଉ ସେଥିପାଇଁ ଟିକେ ନାଡ଼ି ନୁଡ଼ା ଦେଲି। ତାପରେ ପୁଣି ଟିକେ ଢଙ୍କା ମାରିଦେଲି। ତାପରେ ଆମ ଭଜାଟି ଆମର ରେଡ଼ି ହେଇଗଲା। ବିଲାତି ବି ଦେଖନ୍ତୁ, ବଡ଼ ବଡ଼ ଜଣାପଡ଼ୁନି। ସେ ଭିତରେ ଆମେ ସୁଜି ଗୁଡ଼ିକ ଭାଜି ନେଉଛି। ଆପଣ ଯେତିକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ସୁଜି ନେବେ ଆଉ ହାଲକା ଟିକେ ବ୍ରାଉନି କରିବେ। ବ୍ରାଉନି କରିସାରିଲା ପରେ ହେଉଛି ଦେଖିପାରୁଥିବେ, ମୁଁ କେତେ ଯାତ୍ରା ସବୁ ମିଳିଛି ଏଇଠି। ଆଉ ହେଉଛି ସାଙ୍ଗମାନେ, ଆପଣମାନେ ହେଉଛି କ'ଣ ଭାବରେ ବନାନ୍ତି, ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ହେଉଛି ସୁଜି ଗୁଡ଼ିକ ହାଲକା ଟିକେ ବ୍ରାଉନ୍ କରିନେଲା ପରେ ସୁଜି ଗୁଡ଼ିକ କାଢ଼ି ଦେଉଛି ମୁଁ। ତାପରେ ମୁଁ ଯଦି ତେଲ ପକାଉଛି ଆଉ ହେଉଛି ଶୁଖିଲା ଲଙ୍କା ପକାଉଛି, ଶୁଖିଲା ଲଙ୍କା ପକାଉଛି। ଆଉ ତାପରେ ମୁଁ ଜିରା ଟିକେ ଜିରା ପକାଇଲି। ଆଉ କଢ଼ାଇ ବର୍ତ୍ତମାନ ବେଶୀ ତାତି ହେଇଥିଲା, ଆପଣ ବେଶୀ ଗରମ କରିବେ ନାହିଁ। ତାପରେ ଯେଉଁ ଭଜା ଭାଜିକି ରଖିଥିଲି, ସେଗୁଡ଼ିକ ମୁଁ ପକାଇ ଦେଉଛି। ତାପରେ ଯେଉଁ ସୁଜି ଭାଜିକି ରଖିଥିଲି, ସେଇତକ ମଧ୍ୟ ପକାଇ ଦେଉଛି। ଆପଣ ହାଲକା ପାଣି ଦେବେ। ହାଲକା ପାଣି ଦେଲେ ଝୁରଝୁରିଆ ହେବ। ଯଦି ବେଶୀ ପାଣି ଦେବେ, ତାହେଲେ ପତପତିଆ ହେବ। ତ ଆମ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି ପ୍ରଥମେ। ତାପରେ ହେଉଛି ଚିନି ପକାଇବା ସ୍ୱାଦ ଅନୁସାରେ। ଆପଣ ଯେମିତି ମିଠା ଖାଇବେ, ସେଇଭଳି ଭାବରେ ଚିନି ପକାଇବେ। ଚିନି ପକାଇ ସାରିଲା ପରେ ହେଉଛି ଆପଣ ହାଲକା କିଛି ପାଣି ଛିଞ୍ଚିଦେଲା ଭଳିଆ ଛିଞ୍ଚିଦେବେ, ଛିଞ୍ଚିଦେବା। ଛିଞ୍ଚି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ନାଡ଼ି ନେବା। ଏପଟ ସେପଟ ଏପଟ ସେପଟ କରିକି ଆମେ ନାଡ଼ି ନେବା। ନାଡ଼ି ଦେଉଛି। ବର୍ତ୍ତମାନ ଆମର ଝୁରଝୁରିଆ ହେଇଛି। ବେଶୀ ଝୁରଝୁରିଆ ନେଇକି ବେଶୀ ପତପତି ବି ହେଇନି। ତ ଉପମା ବନିକି ରେଡ଼ି ହେଇଗଲାନି। ଗୋଟେ ଭଲ ଭାବରେ ଟିକେ ନାଡ଼ି ଦେଉଛି, ତାହେଲେ ଯାହା ବି ଟିକେ ଝୁରଝୁରିଆ ହେଇଯିବ। ଭଲ ଭାବରେ ଝୁରଝୁରିଆ ହେଇଯିବ। ଆଉ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଛି। ଜୟ ଜଗନ୍ନାଥ ଫ୍ରେଣ୍ଡ।